जय जगन्नाथ जय जगन्नाथ जय जगन्नाथ। पंचदश अध्याय विप्रंक सापे विष्णुवृत्य जेमंते होइले दैत्य। देवंक प्रश्ने ब्रह्मा कहे प्रसंग 15 अध्याय। मैत्र उवाच से प्रजापति तेज बीर्य दिति उदरे से आत्मज। सते बरस वेद मते गर्भे धइला भय चिते। देवदलन तेज शुणी अंतरे भाळई तरुणी। न जानी कली एडे कर्म कामे होइली मति भ्रम। दैव बळ बलियार कि करि पारे सुर नर। गर्भर तेज बळे करी लोके दिसिले हत सिरी। एबे हो शुण कुरुबीर दिगे दिशंती अंधकार। इंद्रादि दिग पाळे मिली सकळे एक मने बाळी। ब्रह्मार निकटे मिलिले भये अनेक स्तुति कले। देवा उचु देव देव वेदपति दिगे दिशंति भयाकृति। एगोर अंधकार जेणु आंभे तो बोले न प्रमाणु। कुशल नोहे संसार अद्भुत घोर अंधकार। एकथा तुम्बंकु गोचर कियो गोचर बा तुम्बर। एकाल महिमा के जाने आगम निगम प्रमाणे। हे देव देव जगधात आंबे सकले तोर भृत्य। संसारे जेते भूत देही तू परात्पर भाव ग्राही। गृहीत रजगुण देई तो रूप न जानती केही। अन्योन्य भावे आत्मा भावे जे प्राणी तो चरण सेबे। तार शुभ लेश नाही सत सत पर तुही। निर्जने बसी जोगी जने निश्चल चित्ते जोग ध्याने। मन पवने हृदय रुंदी इंद्रिय समूह निरोधी। तोर प्रसाद जे लभंती ताहाक नाही भय भ्रांति। जार वचने प्रजागणे भावे सेवंती अनुक्षणे। तरंती भव भय त्रास तू नाथ अनादि पुरुष। आत्मार सुख गलाक्षय बनात कर तू उपाय। देख कश्यप प्रजापति दिति संजोगे कलामती। दितिर गर्भे बीर्य देला तमे भुवन आच्छादिला। बेळकु बेळ दृढे तेज समिधे जेह्ने अग्नि तेज। मैत्र उवाच एमंते देवस्तुति शुणी सभ्रम चित्ते कुश पाणी। शबद करिण गोचर देवकु कांति मधुर। ब्रह्मा उवाच शुण सकल देवगण कहिबा एथिर कारण। तुम्बर पूर्व सृष्टि लाभे मुई जे बसिली ध्यान भावे। सनक आदि चारि भ्राते जन्मिले मोर शुद्ध चित्ते। ऊर्ध्व जन्मिले शुद्ध चित्ता तेणु होइले ऊर्ध्वरेता। गगन मार्गे तांक गति सकल भुवन भ्रमति। विगत स्पृहा तांक शिक्षा नित्य परम हंस दीक्षा। धूଳି धूसर दिगंबर नित्य निर्भिक्षय गोचर। से मुनि गणे एक दिने मिलिले विष्णुर भुवने। जे नाम वैकुंठ विदित
सर्वदेवता नमस्कृत्य जहि पुरुषमहासुखे बसन्ति विष्णुरसमुखे सर्वे दिशन्ति विष्णुमये विनाश नहि काल भये निमित्त निमित्त आचारे हरिंकी भजन्ति व्यवहारे आदि पुरुष जहि हरि बसन्ति धर्म रूप धरि सर्वगोचर दृष्टि मात्रे विश्व संसारे अविरते निर्मल सत्व मूर्ति बहि सुखे अछन्ति जहि रहि जहि कैवल्य नामे वन विराजे कल्प द्रुममान सकल ऋतु जहि बसे कैवल्य मूर्ति मत किसे जहि भी माने सत सते दिव्य कामिनी जूत जूते विष्णु महिमा गुण गान्ति कोटि संसाक रूप कान्ति विकास विकास पुष्प जलाशये मधुमाधवी गंध बये से गंध सर्व मनोहर ताहाकु करी अनादर विष्णुर पादे मन देई आनंदे तुंडे नाम गाई कोकिल पारावत हंस डाहुक तितिरी सारस चक्रवाक जे बरईण श्वशुर नादे अनुक्षण सर्वे गायन्ति हरि कथा जे भावे खंडे भव्यता मंदार कुरु बक कुंद उत्पल चंपक कुमुंद पुनाग नाग पारिजात तुलसी वन सुललित नाना कुसुम परिमल सुगंध समीर शीतल मर्कत बई दुर्जय हेमं सहस्र सहस्र विमान प्रणाम करी हरिपादे भकते बसन्ति आनंदे परम लक्ष्मी जहि नित्य लोहित नील पद्म हस्ते स्फटिक कृत्य गृहे पशि पाद नुपुर बेघोषी सुवर्ण स्तंभ गृह मध्ये विराज भुवन आनंदे पद्मकल्पित समार्जनी मार्जना कला प्राय माने जहिरे लक्ष्मी कुतूहले सकल परिचारी मेले गोविंदे अनुग्रह आसे शोभने तुलसीर बासे पूजन्ति कृष्णर चरण तेणे संतोष भगवान सेवने बापी पुष्करणी तीरे भी द्रुम घाट श्रेणी से शुद्ध जले मुख चाही विष्णु चुंबने मने बई से विष्णु पुर पापी जन प्रवेश नुहंती भाजन से अर्थे कामेरती करे गोविंद कथा न सुमरे दुष्कृति संगे जे रमंती नरक मार्गे से गमंती से काई पशिबे से पूरे नरके पड़ती निर्भरे ए देह पाई जेहु जन न करे हरिर सेवन ए अति दुख ही विदित से विष्णु माया विमोहित जे जोग मार्गे अनुबादे कठोर तप कर्म साधे मन पवने हृदय छंदी चंचल इंद्रिय निरोधी जेबे गोविंद भाव नाही से पूरे पशिबे से काई विष्णुर माया बळे जड़ी जन्म मरणे तांती पड़ी मो आदि जेबे जा चरण भले खटंती अनुक्षण
ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା ଆନନ୍ଦେ ଅଶ୍ରୁ ବହେ ନେତ୍ରେ ଲୋମହରସ ସର୍ବଗାତ୍ରେ। ହରି ଭକତି ଭାବେ କରି କାରୁଣ୍ୟ ହିଂସା ପରିହରି ସେମାନେ ଯାନ୍ତି ଆମ୍ବ ଉର୍ଦ୍ଦେ ସୁଖେ ବସନ୍ତି ବିଷ୍ଣୁ ପାଦେ। ଏମନ୍ତେ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁର ଯେ ସ୍ଥାନ। ବିବିଧ ଶ୍ରେଷ୍ଠ ଦେବ ମାନେ ବିମାନେ ଦୀପ୍ତ ଏ ଭୁବନେ ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ ସ୍ତୁତି କରନ୍ତି ଅବଦାନେ କୃଷ୍ଣ ଚରିତ କୃଷ୍ଣ କରନ୍ତି ଅବଦାନେ କୃଷ୍ଣ ଚରିତ ଗୁଣ ଗାନେ। ଏମନ୍ତ ଶସ୍ତ୍ରେ ବିଷ୍ଣୁମନ୍ତେ ଯହିଁ ସେବନ୍ତି ଅବିରତେ। ଏମନ୍ତ ହରି ଗୁଣ ଚିନ୍ତି ଯୋଗ ମାୟାରେ ବଳେ ଯାନ୍ତି। ସେ ପୁରେ ପଶି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ। ଚାରି କୁମର ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ଶପଥ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାର ବାଳେ। କିରୀଟ କୁଣ୍ଡଳ କେଉର ଅମୂଲ୍ୟ ବେଶେ ଶୋଭାକର। ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠେ ଲମ୍ବଇ ବନମାଳ। ଦିଶନ୍ତି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ବେତ ଧରି ଭୁଜ। ଏମନ୍ତ ବେନି ଦ୍ୱାରପାଳ ଦେଖିଣ ମୋହର କୁମର। ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ। ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଯାନ୍ତି ଭାଇ ଚାରି। ଦ୍ୱାରେ କବାଟ ହେମମୟ ପ୍ରାଣୀ ନୟନ ମନମୟ। ସେ ଦ୍ୱାର ପାଳେ ବେନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସୁତ ଦେବଙ୍କ ପୂର୍ବ ସ୍ୱର୍ଗେ ଜାତ। ସ୍ୱଭାବେ ବୃଦ୍ଧ ସେ ଅଟନ୍ତି ବାଳକ ପ୍ରାୟତଃ ନୁକାନ୍ତି। ପଞ୍ଚବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ। ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତ ଦ୍ୱାରେ। ତାଙ୍କ ନିଷେଧ ସର୍ବ ଭାଇ ଅଳପ ଅନିମେଷେ ଚାହିଁ। ଦେଖି ନ ପାରି କୃଷ୍ଣ ରୂପ ହୃଦେ ବସିଲା ଗୋରୁ ତାପ। ବୋଲନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁରେ ତ ନାହିଁ। ଏ ଦ୍ୱାର ପାଳ ପଣେ ଥାଇ କୁକ ଜନ ପ୍ରାୟ ହୋଇ। ସେ ବୈକୁଣ୍ଠ ପୁରେ ତାନ୍ତି ତାଙ୍କୁ ନ ଲାଗେ ବିଷ୍ଣୁ ଭ୍ରାନ୍ତି। କାମାଦି ଶତ୍ରୁ ଯାର ଥାଇ ଏ ପୁରେ ପଶିବ ସେ କାହିଁ। ସ୍ୱଭାବେ ସର୍ବ ପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାର ପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟ ହେବେ। ଏଣୁ କପଟି ବେନି ଭାଇ ଏ ପୁରେ ଥିବା ନ ଯୋଗାଇ।
ବେଗେ ପଡ଼ନ୍ତୁ ମଇ ତଳେ ଜନ୍ମିବେ ଅସୁରଙ୍କ କୂଳେ ତୃତୀୟ ଜନ୍ମ ବଗ ସାରି ପୁଣି ଲଭିବେ ବିଷ୍ଣୁପୁରୀ ଏମନ୍ତେ ସାପ ତାଙ୍କୁ ଦିଅନ୍ତେ ଦ୍ୱାରେ ଶୁଣିଲେ ବେନିଭ୍ରାତେ ଏ ବ୍ରହ୍ମ ଦଣ୍ଡ ନିର୍ବାର କେବେ ନାହିଁ ପ୍ରତିକାର ମୁନି ବଚନେ ଦ୍ୱାରପାଳ ମନରେ ଓଇଲେ ବିକଳ ଏମନ୍ତ ଅତିବୟ ମନେ ପାଦେ ପଡ଼ିଲେ ବେନି ଜଣେ ଉଠିନ ଶିରେ କର ଦେଇ କହନ୍ତି ମୁନି କିଅ ନାହିଁ ଏ ଦଣ୍ଡ ଉଚିତ ଆମ୍ବର ଏଥିବା କି ଦୋଷ ତୁମ୍ଭର ଦେବ ହେଳନ କର୍ମ କରି ଅସୁର ଦେ ଅବତରି ତଇଁକି ନାହିଁ ଆମ୍ବ ଡର କେବଳ କୃପା ଏତେ କରମ୍ ଅର୍ଜିଲା କର୍ମର ଆୟତେ ଜନମି ଅଧପଥେ କୃଷ୍ଣର ସ୍ମରଣ ଆମ୍ବର ଯେମନ୍ତେ ନୋହିବ ବିସ୍ମରମ୍ ମୁନି ବୋଲନ୍ତି ଦୟା ଚିତେ ସ୍ୱଭାବେ ଥିବ ଦୁଷ୍ଟ ମତେ ତୁମ୍ଭର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ ଏବେ ହୋ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ ମୁନି ହେଳନ କର୍ମ ଶୁଣି ପୁରୁବାର ଚକ୍ରପାଣି ଦ୍ୱାରପାଳକୁ ଦୟା ବହି ଭୃତ୍ୟ ବତ୍ସଳ ଭାବଗ୍ରାହୀ ଲକ୍ଷ୍ମୀରେ କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର ତୋରାଏ ଚାଲିଣ ଚରଣେ ଜଇଁ ଅଛନ୍ତି ମୁନି ଗଣେ ପରମହଂସ ଦୀକ୍ଷା ବହି ତେଜେ ପ୍ରଚଣ୍ଡ ଚାରି ଭାଇ କୋପେ କମ୍ପନ୍ତି ମହାତାପେ ଗୋବିନ୍ଦ ମିଳିଲେ ସମୀପେ ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ତେ ସଙ୍ଗତେ ନିଜ ପରିବାର ଦରିଣ ବ୍ୟଜନ ଚାମର କେ ଶୁକ୍ଳ ପାଟ ଛତ୍ର କରେ ଜ୍ଞାନୀ ଚଳନ୍ତି ଧୀରେ ଧୀରେ ଛତ୍ରେ ମୁକୁତା ମାଳ ଶୋହେ ହିମ ଶିକର କଣା ବହେ ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ ସ୍ନେହ ଦୟାରେ ସର୍ବଜନ ଚାହିଁ ମୋହିଲେ ଆତ୍ମା ମନ ଶ୍ୟାମ ସୁନ୍ଦର ବକ୍ଷ ସ୍ଥଳେ କମଳା ବସନ୍ତି ନିଶ୍ଚଳେ କୌସ୍ତୁଭ ମଣି କଣ୍ଠେ ଶୋଏ ଅଶେଷ ଜନମନ ମୋଏ ପିତ ବସନ କଟି ମାଜେ କନକ ମେଖଳା ବିରାଜେ ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପଳ କେଉର କଙ୍କଣ ବିରାଜେ ଗରୁଡ଼ କନ୍ଦେ ବେନି ବୁଜେ ଲୀଳା ଅମ୍ବୁଜ ଏକ କରେ ଚଳନ୍ତେ ଭ୍ରମଇ ସେ ଧୀରେ ବିଜୁଳି ପ୍ରାୟ ଗଣ୍ଡ ସ୍ଥଳେ ଶୋଭଇ ମକର କୁଣ୍ଡଳେ ଉନ୍ନତ ନାସାନ ମୋଏ ଶିରେ କିରୀଟ ମଣି ଶୋଏ ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର କଣ୍ଟେ ଲମ୍ବଇ ମଣି ହାର ମଧ୍ୟେ କୌସ୍ତୁଭ ରତ୍ନ ସାରମ୍
हेमन्ते नाना रत्न पुञ्जे तेजे कमला रूप गंजे ब्रह्मा शंकर देव मन मोहन रूपे होए छन स्थिर लोचने मोर सुते देखि नृपति नुहे चिते आनंदे सर्वे मुनि बरे न मिले कृष्णଙ୍କ ପୟରେ ସେ ହରି ଚରଣାର ବିନ୍ଦ କିଞ୍ଜଳ୍ମ ତୁଳସୀଆ ମୋଦ ପବନ ନାସା ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେନେ ଅସିତ ପଦ୍ମ କୋଶ ବିମ୍ବ ଦରେ କୁନ୍ଦ ହାସ ଅଶେଷ ଜନମନ ତୋଷ ସେ ରୂପ ଦେଖି ପୁଣି ଚିତେ ଧ୍ୟାନ ନିରୋପି ପାଦ ଗତେ ଅରୁଣ ମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ କୁମାର ହାଉଚୁ ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବିହରେ ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି ସେ ହରି ଆମ୍ବ ଦୃଷ୍ଟି ପତେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ପରମ ଆନନ୍ଦେ ବ୍ରହ୍ମ ବିଗ୍ରହ ଅନୁବାଦେ ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ତ ତ ଧ୍ୟାନ ରଚି ସତ୍ତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ ସଂସାରେ ଅନୁତାପେ ଯନ୍ତ୍ରୀ ଶ୍ରୁଦ ଭକ୍ତି ଭାବେ ଚିନ୍ତି ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ ତୋର ପ୍ରସାଦ ଆଧ୍ୟାତ୍ମିକେ ମନେ ଚିନ୍ତନ୍ତି ଯେ ବାଲୋକେ କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର ବଦେବ ତୋର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ ତୋର କଥାରେ ଯାର ରତି ଗୋର ସଂସାରୁ ତରି ଯାନ୍ତି ଆମ୍ଭେ ତ ଭକ୍ତେ ସାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ ସେ ପାପେ ନାନା ଯୋନି ଗତେ ଜନମ ଲବି ଭୂମି ଗତେ ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଗୁଣି ଜିହ୍ୱା ଅଗ୍ରେ ତୋର ଚରଣେ ହେଉରତି ଆମ୍ବର ଜଡ଼ ବୁଦ୍ଧିମତି ବଚନ ତୋ ଚରଣେ ରହୁ ତୁଳସୀ ପ୍ରାୟ ଶୋଭା ପାଉ ତୋ ଗୁଣ ଗଣେ କର୍ଣ୍ଣ ପତେ ଶ୍ରବଣ ପୁରୁ ଜଗନ୍ନାଥେ ବନାଥ କମଳ ରମଣ ଅନାଦି ପରମ କାରଣ ତୁ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ବ ନେତ୍ର ଏ ରୂପ ଦେଖିଣ ଚକ୍ଷୁର ନୃପତି ନୁହଁ ଆମ୍ବର ଅଜିତ ଇନ୍ଦ୍ର
ଇନ୍ଦ୍ରିୟ ଜନର ସେ ରୂପ ଅଟେ ଅଗୋଚର। ହେମନ୍ତ କହି ମୋର ସୁତେ ନ ମିଲେ ବିଷ୍ଣୁ ପାଦ ଗତେ ସେଓରି ଚରଣ କମଳେ ସୃଜନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ସନକାଦି ଶାପ ନାମ ପଞ୍ଚଦଶ ଅଧ୍ୟାୟ। ଆସନ୍ତାକାଲି ଷୋଡ଼ଶ ଅଧ୍ୟାୟ। ଭୀମସ୍ୟା ପିରଣେ ଭଙ୍ଗୋ ମୁନେରେ ପିମତି ବ୍ରହ୍ମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।